ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କ୍ରିକେଟର ଆଉ କିଛି ନୂଆ ଅପଡ଼େଟ୍। ଆଜିର ମ୍ୟାଚ୍ରେ ଇଂଲଣ୍ଡ ଓ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳାଯାଇଥିଲା ପୁନାର ଷ୍ଟାଡ଼ିୟମରେ। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 339 ରନ୍ର ସ୍କୋର କରିଥିଲା। ଡେଭିଡ୍ ମଲାନ 87 ରନ୍, ବେନ୍ ଷ୍ଟୋକ୍ 108 ରନ୍ ସ୍କୋର କରିଥିଲେ। 339 ରନ୍ ଭଳି ଏକ ବିଶାଳ ରନ୍ର ପିଛା କରିବାକୁ ଓହ୍ଲାଇଥିବା ନେଦରଲ୍ୟାଣ୍ଡ ଟିମ୍ର ଆରମ୍ଭ ବହୁତ ଖରାପ ହୋଇଥିଲା। ୱିକେଟ୍ ପରେ ୱିକେଟ୍ ହରାଇ ନେଦରଲ୍ୟାଣ୍ଡ ଟିମ୍ ମାତ୍ର 179 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଇଂଲଣ୍ଡ ହାତରେ ନେଦରଲ୍ୟାଣ୍ଡକୁ ବହୁତ ବଡ଼ ହାରର ସାମ୍ନା କରିବାକୁ ପଡ଼ିଥିଲା। ଦୁଇଟି ମ୍ୟାଚ୍ ଜିତିଥିଲେ ବି ଇଂଲଣ୍ଡ ଏହି ସେମିଫାଇନାଲ ଦୌଡ଼ରୁ ବାହାର ହୋଇସାରିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଭାରତୀୟ ଟିମ୍ ଏହି ୱାର୍ଲଡ଼ କପ୍କୁ ଜିତିଯାଉ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।